ଆଇ ପ୍ରାଣ ମୁଁ ବିଦ୍ୟାଧର ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରିବି। ଆଜି ଆସିଛୁ ଇଏ ମାଉଣ୍ଟ ଆବୁର ପିସ୍ ପାର୍କ ଦେଖିପାରୁଥିବେ, ଏଇ ଭିତରକୁ ଯିବା ଏବେ। ଏମିତି ଭିଡ଼ିଓ ଦେଖବା ଲାଗି ହେଲେ ମୋ ଚ୍ୟାନେଲ୍କେ ଲାଇକ୍ ସବସ୍କ୍ରାଇବ୍ କମେଣ୍ଟ ନିଶ୍ଚୟ କରିବେ। ତ ଫ୍ରେଣ୍ଡ ଆସୁନ ଯିବା ଭିତରକୁ, କିଛି ମଜା ନେବା, ରିଲାକ୍ସ ଗୋ ଫର୍ ଏନ୍ଜୟ। माउंटापुर बहुत आयुर्वेदिक वर्तमान भीतर को जीवा अमरनाथ गुफा, ए गुफा भीतर को भी प्रवेश करिबा। ଆନନ୍ଦ ଗନ୍ଧମ୍ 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 ଗନ
ସୁବିଧା ହିଁ। ଆର୍ମିର ରାଡାର ଏଇଠି ସବୁ ଜିନିଷ ତଥ୍ୟ ରହିଅଛି। ଏୟାରଫୋର୍ସର ଦେଖିପାରୁଥିବେ ପାର୍କ ଦେଖିଲେ ଏନ୍ଜୟ କଲେ ଉପଭୋଗ କଲେ କେମିତି ପାର୍କ ହେଇଛି। ସୁନ୍ଦର ଭାବରେ ଗଛ ଲତା ଲଗାଯାଇଛି। ମୋତେ ତ ବହୁତ ଭଲ ଲାଗିଲା। ଆପଣମାନେ କେବେ ବି ନା ଆସିଲେ ଏଇ ମାଉଣ୍ଟାବୁକୁ ଏଇ ପିସ୍ ପାର୍କକୁ ମଧ୍ୟ ନିଶ୍ଚିତ ଭାବରେ ଆସିବି। ଦେଖିଲେ ତ ଫ୍ରେଣ୍ଡ ମୋ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଫ୍ରେଣ୍ଡ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।